ଅନେକ ଦିନ ତଳେ ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟର ଲୋକମାନେ ବନ୍ଦରନଗରୀ ଚାନ୍ଦବାଲିରେ କାର୍ଯ୍ୟରତ ଥିଲେ। 200 ବର୍ଷ ପୂର୍ବେ ବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟ ମଧ୍ୟରୁ ତେଲୁଗୁ ସମ୍ପ୍ରଦାୟ ଅନ୍ୟତମ। ପୁରୁଷ ପୁରୁଷ ଧରି ଚାନ୍ଦବାଲିରେ ସେମାନେ ପାଳନ କରି ଆସୁଛନ୍ତି ମା କାଳିସୀ ଘଟ ପୂଜା। ତେଲୁଗୁ ସମ୍ପ୍ରଦାୟର ସମସ୍ତ ଅଧିବାସୀ ଶୋଭାଯାତ୍ରାରେ ସହର ପରିକ୍ରମା କରି ଦାଖା ହାଇସ୍କୁଲ ପରିସରରେ ରହିଥିବା ପ୍ରାଚୀନ ବଟବୃକ୍ଷ ମୂଳରେ ପୂଜାର୍ଚ୍ଚନା କରିବା ପରେ ପୂଜାମଣ୍ଡପକୁ ଫେରିଥାନ୍ତି। ନାରୀମାନଙ୍କ ଶରୀରରେ କାଳସୀ ଆବିର୍ଭାବ ହେବା ଶୋଭାଯାତ୍ରାର ଏକ ମୁଖ୍ୟ ଆକର୍ଷଣ ଏବଂ ଧର୍ମୀୟ ଭାବନାର ପ୍ରତୀକ ବୋଲି ସେମାନଙ୍କର ବିଶ୍ୱାସ। ଚାନ୍ଦବାଲି ହାଟପଟି ଅଞ୍ଚଳରେ ରହୁଥିବା ଏହି ସମ୍ପ୍ରଦାୟ ଏକ ବିରାଟ ଦୀପ ମାଠିଆ ମୁଣ୍ଡରେ ଧରି କୁମାରୀ ଓ ମହିଳାମାନେ ଏହି ପଟୁଆରରେ ଯୋଗ ଦେଇଥିବା ବେଳେ ପୁରୁଷମାନେ ପାଳି କରି ନଡ଼ିଆ ଫୁଲରେ ସଜ୍ଜିତ ଘଟକୁ ମୁଣ୍ଡରେ ଝୁଲାଇ ଝୁଲାଇ ନେଉଥିବାର ଦୃଶ୍ୟ ମନମୁଗ୍ଧକର ଅଟେ। ଏହି ଶୋଭାଯାତ୍ରାରେ ଦଶଭୁଜା କାଳୀ ଓ ଦୁର୍ଗାଙ୍କ ମେଢ଼ ନୃତ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ। ଏଠି ଆମର ତେଲୁଗୁ ସମ୍ପ୍ରଦାୟର ଲୋକ 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଆସି ରହି ଆସୁଛନ୍ତି। ଆଙ୍କର ଅଷାଢ଼ ମାସ ହେଲେ ପ୍ରତିବର୍ଷ ଭରି ଆଜି ବି ତାଙ୍କର ମାଆଙ୍କର ଘଟ ପର୍ବ ପାଳନ କରାଯାଏ। ଦୀପ ମାଠିଆଧାରୀମାନେ ବଟବୃକ୍ଷ ପରିକ୍ରମା କରିଥାନ୍ତି ଓ ମାନସିକଧାରୀମାନେ ବଟବୃକ୍ଷରେ ନାଲି ଶଙ୍ଖା ଓ ଛିଟ ବାନ୍ଧିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ଆଳତୀ ଆଶୀର୍ବାଦ ପ୍ରଦାନ କରନ୍ତି। ଏହି ପରମ୍ପରା ଆଜି ବି ଉଜ୍ଜୀବିତ କରୁଛି ଆମ ଧର୍ମୀୟ ସଂସ୍କୃତିକୁ। ନିମ୍ବ ଗଛ ବର ଗଛକୁ ପୂଜା କରାଯାଏ ଆମର ସେଇଠି ଆମ ହଳଦି ପାଣିରେ କରିକି ଆମର ଗଛ ଗୁଡ଼ ଧୋଉଁ। ଆମେ ତେଲୁଗୁ ଭାଷାରେ କହନ୍ତି ଗୁଡ଼ ଧୁଆ, ଗୁଡ଼ ଧୁଆଯାଏ ଏବଂ ଆମର ହଳଦି ଆଉ ସିନ୍ଦୁର ଏ ଫୁଲ ଆଉ ନାଗେ। ପବିତ୍ର ବୁଦ୍ଧ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲାର ଉଦୟଗିରିଠାରେ ଏକ ଭିନ୍ନ ଆଧ୍ୟାତ୍ମ ପରିବେଶ ସୃଷ୍ଟି ହୋଇଥିଲା। ଶୋଭନୀୟ ଶିକ୍ଷାଶ୍ରମର ଛାତ୍ରମାନେ ଏହି ଅବସରରେ ଏକ ଶାନ୍ତି ଶୋଭାଯାତ୍ରାରେ ଅଞ୍ଚଳ ପରିକ୍ରମା କରିଥିଲେ। ଭଗବାନ ବୁଦ୍ଧଙ୍କ ବାଣୀ ଓ ଦର୍ଶନକୁ ଚାରିଆଡ଼େ ପ୍ରଚାର କରି ଶାନ୍ତିର ବାତାବରଣ ସୃଷ୍ଟି କରିବା ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା। ଏହି ଶୋଭାଯାତ୍ରାରେ ଅଞ୍ଚଳର ବହୁ ଆଧ୍ୟାତ୍ମବାଦୀ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀମାନେ ସାଧୁସନ୍ଥ ପୋଷାକ ପରିଧାନ କରି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶେଷରେ ଉଦୟଗିରିର ବୁଦ୍ଧବିହାର ପରିସରରେ ଏକ ଆଧ୍ୟାତ୍ମିକ ସଭା ଆୟୋଜିତ ହୋଇଥିଲା। ଅଞ୍ଚଳର ଜନପ୍ରତିନିଧି ବୁଦ୍ଧିଜୀବୀଙ୍କ ସହିତ ବହୁ ଆଧ୍ୟାତ୍ମବାଦୀ ଏହି ଉତ୍ସବରେ ଯୋଗଦେଇ ଗୌତମ ବୁଦ୍ଧ ଓ ତାଙ୍କ ଦର୍ଶନ ଉପରେ ଆଲୋକପାତ କରିଥିଲେ। 2567ତମ ବୁଦ୍ଧ ପୂର୍ଣ୍ଣିମାରେ ପରମ କାରୁଣିକ ମହାତ୍ୟାଗୀ ତପସ୍ୱୀ ଶାନ୍ତିର ସମଗ୍ର ପୃଥିବୀକୁ ଶାନ୍ତିର ବାର୍ତ୍ତା ଦେଉଥିବା ପରମ କାରୁଣିକ ବୁଦ୍ଧଙ୍କୁ ବାରମ୍ବାର ପ୍ରଣାମ କରୁଛି। ଆଜି ଶାନ୍ତି ଶୋଭାଯାତ୍ରା ଆନ୍ତର୍ଜାତିକ ଶୋଭନୀୟ ଶିକ୍ଷାଶ୍ରମ ଯେଉଁ ଉଦୟଗିରିରେ ରହିଛି ପୂଜ୍ୟ କୁମାର ଭାଇଙ୍କ ଦ୍ୱାରା ଏଠି ଶାନ୍ତି ଶୋଭାଯାତ୍ରା ବାହାରିଛି, ପ୍ରାର୍ଥନା ହୋଇଛି, ବୁଦ୍ଧଙ୍କ ପୀଠରେ ବୁଦ୍ଧଙ୍କର ପୂଜା ଅର୍ଚ୍ଚନା ହୋଇଛି, 108 କଳସୀରେ ବୁଦ୍ଧଙ୍କର ସ୍ନାନ କରାଯାଇଛି ଏବଂ ସୁଜାତା କ୍ଷୀରି ଅର୍ପଣ କରାଯାଇଛି, ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଛି, ଶୋଭନୀୟ ଆନ୍ଦୋଳନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୁଦ୍ଧ ବନ୍ଦନା ପରିବେଷିତ ହୋଇଛି। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।